हेलो नमस्कार, मो ना किरण चौधरी, मो डांसर एंड कोरियोग्राफर। ओके, एक्चुअली एथिपे मु माने सहायता करया को चाहू छी बिकॉज़ से गोटे झियो मोर भला से गोटे झियो एंड जहाँ हैला हैला बाहर माने एमती बसे कि ठीक ना मु कहूनी कि तांकर ही ठीक अछि कि आंकर ही ठीक अछि, मे बि दिजन जार भूल थियो किंतु बाहर गोटे झियो को एते राति रे माने एते मशा रे बर्षा रे खरा रे शीत रे से भी तो माने बहुत कष्ट रे अछन ना, सेटा देखि कि बहुत माने दुख लागुछ। सो दैट ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଦେଖନ୍ତୁ ଆମର ଓଡ଼ିଶାବାସୀ ଏଇଟା କହୁଛନ୍ତି କି ପୁଅର ଭୁଲ ଅଛି, ଝିଅର ଭୁଲ ଅଛି, ଝିଅର ଭୁଲ ଅଛି, ପୁଅର ଭୁଲ ଅଛି, ସେଇଟା ଛାଡ଼ନ୍ତୁ। ଦେଖନ୍ତୁ ଭୁଲ ଆମେ ଯଦି ବାରମ୍ବାର ଭୁଲ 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 ବୋଲି କହିବା ତାହେଲେ କିଛି ତାର ସଲ୍ୟୁସନ୍ ବାହାରିବନି, ହଁ କି ନାହିଁ? ଗୋଟେ ଛୋଟ ଛୁଆ ଯେତେବେଳେ ତାର ମାନେ ଘା ହୁଏ କି ସେ ପେଣ୍ଟରେ ଯଦି କିଛି ଟଏଲେଟ୍ କରେ ତାହେଲେ ଆମେ ତାର ଗୋଡ଼ କାଟିଦେଉ ନା, ଠିକ୍ କି ନାହିଁ? ସଫା କରେ ତ ବାସ ସେମିତି। ତ ମୁଁ କ'ଣ କହୁଛି ଯେ କି ଯଦି ଭୁଲଟି ହେଇଛି ତାହେଲେ ସେଇଟା ଆମେ ହିଁ ଠିକ୍ କରିପାରିବା, ଠିକ୍ କି ନାହିଁ? ମୁଁ ଭାବୁଛି, ମୁଁ ତ କହିପାରିବିନି, ଆଇ ଜଷ୍ଟ ଥିଙ୍କ, ମୁଁ ଭାବୁଛି କି ଦୀପିକା ଦିଦିଙ୍କୁ ଘରକୁ ନେଇକି ଘରେ ସବୁ ମାନେ ତାର ସମାଧାନ ହେଇକି ଘରେ ଘରର ପ୍ରୋବ୍ଲେମ୍ ଘରେ ରହିଗଲେ ବେଟର୍ ହେବ। ସମସ୍ତେ ଦେଖିକି ଗୋଟେ ଝିଅଟା ମାନେ ରାତି ଅଧରେ ଏମିତି ଏତେ କଷ୍ଟରେ ବସିକି ମଶାରେ ବର୍ଷାରେ ତାଙ୍କର ଏତେ ମାନେ ଏସବୁ ଦେଖି ଭଲ ଲାଗୁନି, କାହିଁକିନା ମୁଁ ବି ଗୋଟେ ଝିଅ ନା। ସୋ ସମାଧାନ ଦୁଇ ଜଣ ହିଁ କରିପାରିବେ। ଲୋକ ଦେଖିବେ ଭୁଲ, ଲୋକ କହିବେ ଭୁଲ ହେଇଛି ଭୁଲ ହେଇଛି, କିନ୍ତୁ ଠିକ୍ କରିଦେବେନି ଲୋକମାନେ। କାହିଁକି ଆସୁନାହାନ୍ତି? ସେ ଯଦି ଠିକ୍ ଅଛନ୍ତି ତ ଆସିକି କହିବା କଥା ନା କି ହଁ ମୁଁ ଠିକ୍, ସେ ଭୁଲ। ଝିଅଟା ବାରମ୍ବାର ଆସୁଛି ମିଡ଼ିଆ ସାମ୍ନା, ପୁଅ କାହିଁକି ଆସୁନି? ୱାଏ ଦେଖନ୍ତୁ, ଆମ ସରି, ଯଦି ସେ ଧାଇଁ ପଳଉଛନ୍ତି କଲେ ସେ ଭୁଲ ଅଛନ୍ତି କି ନ୍ୟାୟ? ସେ ନିଜେ ଆସିକି ଦୁଇ ଜଣ ଭିତରେ ଡିସ୍କସନ୍ ହେବାକୁ ପଡ଼ିବ ଆଣ୍ଡ ପ୍ରୋବ୍ଲେମ୍ ଯଦି ଦୁଇ ଜଣ ଭିତରେ ହେଇଛି ତ ସଲ୍ୟୁସନ୍ ବି ସେ ଦୁଇ ଜଣ ହିଁ ବାହାର କରିବା କଥା, ନା କି ପବ୍ଲିକ୍। ଆଉ ମୁଁ ଗୋଟେ ଛୋଟ ଲାଷ୍ଟ କଥା କହିବି, ସେ ଯାହା ବି ହେଉଛି ହଉ, ଛୁଆ ହେଉଛି ଦିନେଶ ଭାଇଙ୍କର, ରାଇଟ୍? ଦିନେଶଙ୍କର ଛୁଆ ତ ଆଇ ମୁଁ ଖାଲି ଗୋଟେ ଜିନିଷ କହିବି କି ଛୁଆ ଅନ୍ୟ କାହାର ନାହିଁ, ଦିନେଶର ଯେତେବେଳେ ମ୍ୟାରେଜ୍ ପରେ ବି ଛୁଆ ହେଇଥିଲେ ସେ ଛୁଆ, ମ୍ୟାରେଜ୍ ପୂର୍ବରୁ ଛୁଆ ହେଇଥିଲେ ବି ସେ ଛୁଆ। ତ ଭୁଲ ସବୁ ଭୁଲିକି ଆକ୍ସେପ୍ଟ କରନ୍ତୁ ଦୀପିକାଙ୍କୁ ଆଣ୍ଡ ତାଙ୍କ ଲାଇଫକୁ ଆଗକୁ ବଢ଼ାନ୍ତୁ, ଏତିକି ହିଁ ରିକ୍ୱେଷ୍ଟ କରିବି ବାସ୍।